ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀ ପୋଖରୀ ବ୍ଲକ ରଣଜିତି ପଞ୍ଚାୟତରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଆମ ସହିତ ଯିଏକି ମାଆଙ୍କର ଭଜନ କୁହନ୍ତୁ କି ଜଗନ୍ନାଥ ଭଜନ କୁହନ୍ତୁ ଗାଇବାରେ ମଧ୍ୟ ସେ ସିଧହସ୍ତ। ଆସନ୍ତୁ ସିଧାସଳଖ ତାଙ୍କର ସେଇ ପ୍ରତିକ୍ରିୟା ନେବା ଏବଂ ତାଙ୍କ ମୁହଁରୁ ମଧ୍ୟ ସେ ମାଆଙ୍କର ଭଜନ ବା ମାଆଙ୍କର ବନ୍ଦନା ପଦେ ଅଧେ ଶୁଣିବା। ମୁଁ ସାର୍ ଫୋକସ୍ ପ୍ଲସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଚନ୍ଦ୍ର ଜେନା। ଆପଣ ସେ ମାଆଙ୍କର ଯେଉଁ ଭଜନ ବା ବନ୍ଦନା ରହିଛି ଆମ ଫୋକସ୍ ପ୍ଲସ୍ ଚ୍ୟାନେଲ ପଦେ ଶୁଣେଇବେ। ବାଣପୁରେ ଭଗବତୀ ମା ଅମ୍ବିକା ପୁଣି ଦକ୍ଷିଣ ଦିଗେ ବସି ଛମା ପଦ୍ମଲୋଚନେ ମଞ୍ଜୁଇ ଗ୍ରାମେ ରହିଲ ରକ୍ଷା କାଳୀ ଜାଣ ଦଶ ଦିଗ ଯାଇପାର ଚଉଦ ଭୁବନ ବିନ୍ଧାହରପୁର ପାଖେ ଅଲାରପୁର କାଳୀ ଭକ୍ତ ପାଇଁ ଧର୍ମ ମା ତୁମ୍ଭେ ଦିଅ ଢାଳି ଜୟ ଜଗତ ଜନନୀ ଜୟ ମା ମଙ୍ଗଳା ଅତୀତ ତାରିଣୀ ମା ଦୁଃଖ ସିନ୍ଧୁ ଭେଳା ମଙ୍ଗଳ ମହିମା ଭୟ ବିନାଶିନୀ ଭକତ ଭକତ ଶୁଭ ମନ୍ଦିର ବାସିନୀ ଫଟକରେ ଚଣ୍ଡୀ ମାତୁ କାକୁଟି ମଙ୍ଗଳା ଯାଜପୁରେ ବୀର ଯାଇ ଝଙ୍କୁଡ଼ି ସାରୁଳା ଭଦ୍ରକରେ ଭଦ୍ରକାଳୀ ଶଙ୍କର ମୋହିନୀ ଘଟଗାଁ ବଣେ ବସି ଲରାଞ୍ଚି ଠାକୁରାଣୀ ମା ତୁମ୍ଭେ ମା ତାରିଣୀ କେନ୍ଦ୍ରାପଡ଼ା ଗୁଜବାୟାଣୀ ନାମ ମା ବିରୂପା ନେରଡ଼ା ନଈ ମଝିରେ ସୁନା ମୋହିଚି ଦା ତୁଜାରେ ହେବୁ ସଦୟ କିମ୍ବା ଚିନ୍ତା ତାର ତୁ ହେଲେ ନିର୍ଦ୍ଦୟା ମା ହୁଏ ନା ରୁଖାର ଏହି ରୂପେ ଏହି ଭାବେ ଲଗାଇ ଛଲିଳା ଦୟାକର ଦୟା ମହି ଝଙ୍କଡ଼ ସାରଳା। ଏଭଳି କଳାକାର ମଧ୍ୟ ଆଗାମୀ ଦିନରେ ଅପୂଜା ଅଲୋଡ଼ା ହୋଇପଡ଼ୁଛନ୍ତି ଯେ ଯେମିତିକି ବଣ ମଲ୍ଲି ବଣରେ ଛଡ଼ି ତାହା ବଣରେ ମଧ୍ୟ ଝଡ଼ି ଯାଉଛି। ଆଗାମୀ ଦିନରେ ସରକାର ଏପ୍ରତି ଟିକେ ଦୃଷ୍ଟି ଦେଲେ ଅନ୍ତତଃ ପକ୍ଷେ ଏଇଭଳି କଳାକାରମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତି। ଭଣ୍ଡାରୀ ପୋଖରୀ ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଫୋକସ୍ ପ୍ଲସ୍।